ଦ୍ୱିତୀୟ ଭାଗରେ ଆସନ୍ତୁ ଜାଣିବା କେମିତି ପଜିଟିଭ୍ ଥିଙ୍କିଂ ଦ୍ୱାରା ଆମେ ସକ୍ସେସ୍ ପାଇପାରିବା। ତ ତା ଆଗରୁ ଦେଖିବା ଗୋଟେ ଭିଡ଼ିଓ। เขาจะได้อะไรถ้าเขาทำแบบนี้ทุกวันเขาจะไม่ได้อะไรเลยไม่ได้รวยขึ้นไม่ได้ออกทีวีไม่มีใครรู้จักไม่ได้มีชื่อเสียงที่มากขึ้นเพราะสิ่งที่เขาได้คือได้แค่ความรู้สึกได้เห็นความสุขได้เข้าใจได้ความรักได้ในสิ่งที่เงินซื้อไม่ได้ได้โลกที่สวยงามกว่าเดิมในชีวิตคุณอะไรคือสิ่งที่ଆପଣ ଏଇ ଭିଡିଓ ଦେଖିଲା ପରେ ଏହା ଜାଣି ପାରିଥିବେ କି ଲୋକଟିର ମୁଣ୍ଡ ଉପରେ ପାଣି ପଡିଲା। ଏହା ଜାଗାରେ ଆମେ ବା ଆପଣ ହେଇଥିଲେ କମ୍ପ୍ଲେନ୍ କରିଥାନ୍ତେ, କିନ୍ତୁ ସେ କମ୍ପ୍ଲେନ୍ ନ କରିକି କେମିତି ସେଇ ସିଚୁଏସନ୍କୁ ପଜିଟିଭଲି ନେଲା। ଆଟିଟ୍ୟୁଡ୍ ପଜିଟିଭ୍ ରଖିଲେ କେତେ ପ୍ରକାରର ପ୍ରୋବ୍ଲେମ୍ସ ଯେମିତିକି ଫ୍ୟାମିଲିର ପ୍ରୋବ୍ଲେମ୍ସ, ପାଠପଢ଼ାର ଷ୍ଟ୍ରେସ୍କୁ ଆମେ ଇଜିଲି ସଲ୍ଭ କରିପାରିବା। ପଜିଟିଭ୍ ଆଟିଟ୍ୟୁଡ୍ ଆମ କନ୍ଫିଡେନ୍ସକୁ ବଢ଼ାଏ, ନିଜ ବନ୍ଧୁମାନଙ୍କୁ ଏନକରେଜ୍ କରିବାକୁ ସାହସ ଦିଏ। ତାହେଲେ ଆମେ କେମିତି ଜାଣିପାରିବା କି ଆମ ଆଟିଟ୍ୟୁଡ୍ ପଜିଟିଭ୍ କି ନୁହେଁ? ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା। ଧରନ୍ତୁ ଆପଣଙ୍କର କାଲି ଗୋଟେ ଇଣ୍ଟରଭ୍ୟୁ ଅଛି, ତ ଆପଣ କ'ଣ କରିବେ? ପ୍ରଥମ ଅପସନ୍ ହେଲା ଗୋଟେ ହେୟାର୍ କଟ୍ କରେଇବେ, ଆଉ ନିଜ ଡ୍ରେସ୍ ଆଉ ସର୍ଟିଫିକେଟ୍ସ ରେଡି କରିକି ରଖିବେ। ସେକେଣ୍ଡ ଅପସନ୍ ହେଲା ମୁଭି ଦେଖିବେ ଆଉ ଲେଟ୍ ଉଠିବେ। ନିଶ୍ଚିନ୍ତ ଭାବେ ପ୍ରଥମ ଅପସନ୍ ଆମ ପଜିଟିଭ୍ ଆଟିଟ୍ୟୁଡ୍କୁ ବାହାରକୁ ଆଣୁଛି। ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଧରନ୍ତୁ ଆପଣ ଆପଣଙ୍କ ବାପାଙ୍କୁ ଗୋଟେ ମୋବାଇଲ୍ ମାଗିଛନ୍ତି, ଆଉ ଆପଣଙ୍କ ବାପାଙ୍କ ପାଖରେ ଏବେ ପଇସା ନାହିଁ, ତ ଆପଣ କ'ଣ କରିବେ? ପ୍ରଥମ ଅପସନ୍ ହେଲା ଠିକ୍ ସମୟର ଅପେକ୍ଷା କରିବେ, ଆଉ ଦ୍ୱିତୀୟ ଅପସନ୍ ହେଲା ଆପଣ ଘରେ ଜିଦି କରିବେ ଆଉ ଘର ଛାଡ଼ିକି ପଳେଇବେ। ନିଶ୍ଚିନ୍ତ ଭାବେ ଆପଣ ଯଦି ଟାଇମ୍ର ଅପେକ୍ଷା କରନ୍ତି, ସେଇଟା ହିଁ ହେଲା ଆମ ପଜିଟିଭ୍ ଆଟିଟ୍ୟୁଡ୍। ବହୁତ ମାନନୀୟ ବ୍ୟକ୍ତିମାନେ ଯେମିତିକି ନାରାୟଣ ମୂର୍ତ୍ତି, ମଲାଲା ୟୁସୁଫ୍ ଜାଇ, ବିଲ୍ ଗେଟ୍ସ, ଷ୍ଟିଭ୍ ଜବ୍ସ
आओ एपीजे अब्दुल कलाम पॉजिटिव एटीट्यूड रखी की ही सक्सेस पाई परिचंती ताहेले आज ही पॉजिटिव डिसीजन नियंतु आओ ओएसआईटी रे निजको एनरोल करंतु।